ଭିଜିଲାନ୍ସର ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତି 50,000 ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ। ଏହାପରେ ମୁହଁ ଖୋଲିଛନ୍ତି ଠିକାଦାର। ସେବେଳେ ଚଢ଼ାଉ ସମ୍ପର୍କରେ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। ଠିକାଦାରଙ୍କ ଅଭିଯୋଗ ମୁତାବକ ମ୍ୟାଡମ୍ ଲାଞ୍ଚ ନେବାରେ ଧୁରନ୍ଧର ଥିଲେ। ଶ୍ରାବଣ ମାସରେ ବି ଆମିଷ ଖାଇବାକୁ ଜିଦ୍ ଧରୁଥିଲେ। ବାଳକାଟି ମଟନ, ପାରାଦୀପ ଇଲିଶ, ଦୟାନଦୀରୁ ଛଟା ଚିଙ୍ଗୁଡ଼ି ସବୁକିଛି ଠିକାଦାରଙ୍କ ଠାରୁ ମାଗୁଥିଲେ, କଥା କଥାକେ ପିସି ମାଗୁଥିଲେ। ତେବେ କନ୍ଥିଆ ପଞ୍ଚାୟତ କିରଣ କୁମାର ପ୍ରଧାନଙ୍କ ବିଲ୍ ପାସ୍ କରାଇଦେବା ପାଇଁ 1,00,000 ଟଙ୍କା ଲାଞ୍ଚ ମାଗିଥିଲେ ନିବେଦିତା। କିନ୍ତୁ 50,000 ଦେବା ପରେ ମଧ୍ୟ ବିଲ୍ ପାସ୍ ନ କରି ବାକି ଟଙ୍କା ମାଗୁଥିଲେ। ଏଥିରେ ବିବ୍ରତ ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଠିକାଦାର କିରଣ କୁମାର ପ୍ରଧାନ। କିରଣ, କଣ ଘଟଣା ଘଟିଥିଲା କହିଲେ? ଦି ବର୍ଷ ହେଲା ହଇରାଣ କରନ୍ତି, ବାରମ୍ବାର ଦୌଡ଼ିଲା ପରେ ଅଙ୍ଗନବାଡ଼ି କାମ କରୁଥିଲି, ଆଉ ସେକ୍ୟୁରିଟି କମ୍ପୋଷ୍ଟ କାମ କରୁଛି। ମୋର ସବୁ ବର୍ଷେ ଦୁଇ ବର୍ଷ ହେଲା କାମ ସରିଲାଣି। ଡିମାଣ୍ଡ କଲେ ଯେ 1,00,000 ଦେଲେ ମୁଁ ବିଲ୍ ଦେବି। ଯେ ଆପଣ ଏମିତି ଆଗରୁ କେତେ ଥର ଦେଇଛନ୍ତି ଏମିତି ପଇସା? 3 ବର୍ଷ ସେ ଯେଇ ରହିବା ଭିତରେ ସେ ତାଙ୍କର ପିସି ସବୁ ଯେହେତୁ ଡିପାର୍ଟମେଣ୍ଟ କାମ ହୁଏ, ସେ ତାଙ୍କ ପିସି ତାକୁ ଅଟୋମେଟିକ କାଟିକି ରଖିଦେଇକି ଆମକୁ ପଇସା ଦିଅନ୍ତି। କ'ଣ କେତେ ଟଙ୍କା ରଖନ୍ତି? 1,00,000 କେ ଗଭର୍ଣ୍ଣମେଣ୍ଟ ର ସବୁ କଟିଲା ପରେ ସେ ଏକ୍ସଟ୍ରା 10,000 ନାହିଁ କଟିବ। ଟୋଟାଲ 1,00,000 କେ 20,000 କଟିଯାଏ, ଆମକୁ 80,000 ଟଙ୍କା ଦିଅନ୍ତି। 2022-24 ଭିତରେ କେତେ ଖାଇଛନ୍ତି ଆପଣଙ୍କୁ? ସାର୍ ମୋଠୁ ନୁହେଁ, ମୋ ପିଲାମାନେ ଗୋଟେ ମିଶିକି ପାଖାପାଖି 4-5 ଲୋକରୁ କମ ନଥିଲା। ଆପଣ କଣ ଦିଅନ୍ତି ତାକୁ ମାଛ ମାଂସ? ସେ ମୁଁ ଶ୍ରାବଣ ମାସରେ ମାଛ ଖାଇଛନ୍ତି। ଟଙ୍କା ଦେଲା ପରେ ଆପଣଙ୍କର ସବୁ କ୍ଲିୟର ହେଇଯାଏ? ଗୋଟେ ଗୋଟେ କରନ୍ତି, ଏମିତି ଅଟକିକି ରଖିଦେଲେ ଲାଷ୍ଟକୁ। ଏଥିରେ ମୁଖ୍ୟ ତ ତାଙ୍କ ଚେନ୍ ହିଁ କାମ କରୁଛି, କାହିଁକି ପିସିଟା ଯାଉଛି ମାନେ ଉପର ଲେବୁଲ ତାଙ୍କର ଓଇସିଙ୍କୁ ଧରିକି ତଳ ପର୍ଯ୍ୟନ୍ତ ସମୁଦ୍ର ଅଛନ୍ତି। ବାରମ୍ବାର ସମୁଦ୍ର ଜାଣିଛି ତାଙ୍କର ମୁଖ୍ୟ ଭୂମିକା ଅଛି ବିଡ଼ିଓଙ୍କର, ନହେଲେ ମୋ ଫାଇଲ୍ କୁଆଡ଼େ ଯାଉ ବି ଯାଉଛି ବ୍ଲଗ୍ରୁ ବିଡ଼ିଓ ସାର୍ ମାଷ୍ଟର ବିଲ୍ ମୋ ପାଖକୁ ନ ଆସି ବିଲ୍ ଯାଉଛି କୁଆଡ଼େ? ଆମେ ତ ପଇସା କାମ କରିକି ପଇସା ପାଇନୁ। କଣ ଗୋଟେ ହାରାସମେଣ୍ଟ କରୁଛନ୍ତି କି ମାନେ ଏମିତି କାମ କରୁଛନ୍ତି? ଯଦି ମୋ ଜାଗାରେ ଆଉ କିଏ ଥାନ୍ତେ ଦୌଡ଼ ଦେଇଥାନ୍ତି। ଆଚ୍ଛା, କେତେ ଟଙ୍କା ଆପଣ ଏମିତି କାମ କରିକି ଇନଭେଷ୍ଟ କରିଛନ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି? ମିନିମମ 7,00,000 ଟଙ୍କା ଏବେ ବି ପେଣ୍ଡିଂ ହୋଇଛି। ନା, ଆପଣ କାମ କେତେ ଟଙ୍କାରେ କରୁଛନ୍ତି? 3 ବର୍ଷ ଭିତରେ ପାଖାପାଖି 30-40,000 ଟଙ୍କା କାମ କରୁଛି। ତିରିଶ ଚାଳିଶ ଲକ୍ଷ ଆପଣଙ୍କୁ ଦେଇଛନ୍ତି କେତେ ତାଙ୍କୁ? ସେ ଯାହା ପିଲାମାନଙ୍କର ସବୁ ମିଶିକି ଅଛି ସେଥିରେ ଯିଏ ଯାହା ପଇସା ନେଇଛନ୍ତି ଅବଶିଷ୍ଟ ମୋର ପଇସା ତାକୁ ଲାଷ୍ଟକୁ ରଖିଦେଲେ, କହିଲେ 1,00,000 ଟଙ୍କା ନଦେଲେ ମୁଁ ତୁମକୁ 3,40,000 ଟଙ୍କା ବିଲ୍ ଦେବି ନାହିଁ। କ'ଣ ହେଇଥିଲା କାଲି, କେମିତି କ'ଣ ଧରାହେଲେ? କିଛି ଫୋନ୍ କରିକି ପଇସା ମାଗିଲେ ମୁଁ ତାଙ୍କୁ ହଟି ଯାଇଥିଲି ଦେବାକୁ। ଆଚ୍ଛା, କେତେ ଟଙ୍କା ମାଗିଥିଲେ? 1,00,000 କହୁଥିଲେ, ମୁଁ କହିଲି ମୋ ପାଖେ ଏତେ ନାହିଁ, ମୁଁ ଏବେ 50,000 ଦେଉଛି। ଦେଲା ପରେ ବି ମୋତେ କହିଲେ ଆଉ 50,000 ନଦେଲେ ମୁଁ ବିଲ୍ ଦେବିନି। ଓକେ, ତାପରେ ଭିଜିଲାନ୍ସ ଧରିଲା? ଆଜ୍ଞା, ସେ ଛପିକି ଥିଲା ମୋ ହାତରେ ଯାଇକି। ଦୋଷୀ ଦଣ୍ଡ ପାଇବା ଦରକାର, ମୋ ପ୍ରାପ୍ୟ ମୁଁ ପାଇବା ଦରକାର। ଗତକାଲି 50,000 ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ ଇଞ୍ଜିନିୟର ନିବେଦିତା ମହାନ୍ତି। ଟଙ୍କା ନେଉଥିବା ବେଳେ ଖଣ୍ଡଗିରି ସ୍ଥିତ ଘରେ ମାଡ଼ି ବସିଥିଲା ଭିଜିଲାନ୍ସ। ସମସ୍ତ ଲାଞ୍ଚ ଟଙ୍କା ତାଙ୍କଠାରୁ ଜବତ କରାଯାଇଥିଲା। ଏକକାଳୀନ 2 ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ କେସ୍ ନମ୍ବର 16/2024 ମାମଲା ରୁଜୁ ହୋଇଛି। ସେ ଗୋଟେ କମ୍ପ୍ଲେନେଣ୍ଟରୁ ଟଙ୍କା ମାଙ୍ଗିଲେ, ସେ ଆମକୁ ଯେତେବେଳେ ଅଭିଯୋଗ ଦେଲେ ସେ ବେସିସ୍ରେ ଆମେ ଟ୍ରାପ୍ କରୁଛୁ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଲେଡ଼ି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆଉ ଏବେ ତାଙ୍କ ରିଲେଟେଡ଼୍ରେ 2 ଲୋକେସନ୍ରେ ସେ ମ୍ୟାଟର ରିଲେଟେଡ଼୍ରେ ସର୍ଚ୍ଚ ଚାଲିଛି। ସେଇଟା ଭୁବନେଶ୍ୱରରେ 2 ଲୋକେସନ୍, କନ୍ଦଗିରି ଏରିଆରେ 2 ଲୋକେସନ୍। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଶୁଭମଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।